ଆଜି ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ସ୍ପେଶାଲ ବ୍ଲଗ୍ଟା ହେଉଛି ମୁଢ଼ି ମାଂସ, କାରଣ ଆମେ ବାରିପଦାରେ ଆପଣମାନେ ଜାଣିଛନ୍ତି ଆମର ବାରିପଦାରେ ବ୍ଲଗ୍ ହେଇକି ବି ଆମେ ଏପର୍ଯ୍ୟନ୍ତ ମୁଢ଼ି ମାଂସର ଭିଡ଼ିଓ ଛାଡ଼ିନଥିଲୁ। ସେଥିପାଇଁ ଆଜି ସନ୍ଡେ ସ୍ପେଶାଲ ମୁଢ଼ି ମାଂସର ଭିଡ଼ିଓ ଛାଡ଼ୁଛୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଯେତିକି ଏବେ ମୁଢ଼ି ଖାଇବା ସେଇ ଅନୁସାରେ ମୁଢ଼ି ନେଇଛି। ତେବେ ପ୍ରଥମେ ହେଉଛି ମୁଢ଼ିରେ ଟିକେ ସୋରିଷ ତେଲ ପକାଇବା। ଏବେ ଦେଖନ୍ତୁ ମୁଁ ଚିକେନ୍ରୁ ନେଇଛି, ଆପଣ ମଟନ୍ ନେଇକି କହିପାରିବେ। ମଟନ୍ ସହିତ ଗୋଟେ ବେଶୀ ଟେଷ୍ଟ ଲାଗିଥାଏ, ଯେହେତୁ ଆମେ ମଟନ୍ ଖାଉନେ ସେଥିପାଇଁ ଚିକେନ୍ ନେଇକି ବନାଉଛୁ। ତ ଚିକେନ୍ରୁ କିଛି ଗ୍ରେଭି ନେବା। ପ୍ରଥମେ ହାତରେ ଭଲ ଭାବରେ ଗଳେଇବେ। ମୁଁ ଏଠି ଚାମଚର ୟୁଜ୍ କରିଛି। ମାଂସର ଗ୍ରେଭି ଆଉ ମୁଢ଼ିକୁ ଭଲ ଭାବରେ ମିକ୍ସ କରିବା। ଏବେ ତା ଉପରେ ପକାଇବା କାଟିକି ରଖିଥିବା କିଛି ପିଆଜ, କିଛି କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଆଉ ଟିକେ ଏଇଟା ଆପଣ ଝୁରି ଭଜା ପକାଇକି ପୁଣି ଥରେ ଆଉ ଥରେ ଭଲସେ ମିକ୍ସ କରିବା। ଭଲ ଭାବରେ ଏଇଟା ଗୋଳେଇ ହେଇଯାଇଛି। ଆମେ ଟିକେ ଆଜି ଶୁଖିଲା ଶୁଖିଲା କରୁଛୁ। ଯଦି ଆପଣଙ୍କର ମାଂସର ଗ୍ରେଭି ଅଛି କି ଝୋଳ ଅଛି ତ ଭଲସେ ଟିକେ ଆଉ ଟିକେ ଦେଇକି ବନେଇବେ। ପ୍ଲେଟ୍ରେ ଆପଣଙ୍କୁ ଦେଖେଇବି ଭଲସେ। ମୁଁ ଶୁଖିଲା ଶୁଖିଲା ଏଥିପାଇଁ କରୁଛି, ବେଶୀ ଗ୍ରେଭି ୟୁଜ୍ କଲେ ଆମର ଖାଇବା ଲାଷ୍ଟକୁ ମାନେ ପୁରା ମୁଢ଼ି ଗୁଡ଼ା ସଫ୍ଟ ହେଇଯାଇଥାଏ ତ ଏତେ ଭଲ ଲାଗେନି। ସେଥିପାଇଁ ଟିକେ ଶୁଖିଲା ଶୁଖିଲା ନେଇଛି। ଆଉ ଟିକେ ତା ଉପରକୁ ଏବେ ଲାଷ୍ଟକୁ ପକାଇବା ଚିକେନ୍। ଏବେ ଲାଷ୍ଟକୁ ପକାଇବା ଏବେ ଧନିଆ ପତ୍ର। ଦେଖନ୍ତୁ ଆମର ଏବେ ରେଡି ହେଇଗଲା ମୁଢ଼ି ମାଂସ। ମାଂସ ମୁଢ଼ି ଆମର ରେଡି, ଆପଣଙ୍କୁ ପୁରା ପାଖରୁ ନେଇକି ଦେଖେଇ ଦେଉଛି। ମାଂସ ମୁଢ଼ି କେମିତି ବନେଇଲେ ତ ଆମ ଦେଖିଲେ ଆହୁରି ବି ଗ୍ରେଭି ଦେଇକି ବନେଇବେ, ଆମ ଟିକେ ଶୁଖିଲା ଶୁଖିଲା ଭଲ ଲାଗେ। ତ ଏବେ ଏଲି ଖାଇବା ପାଇଁ ବସିଯାଇଛନ୍ତି ମାଂସ ମୁଢ଼ି। ଏଲି ତାର ପ୍ରଥମ ବ୍ୟାଚ୍ ନେଇନେଲା। ଏବେ ଚାଲିଗଲା ପାଟିକୁ। ପିଆଜ ଛୋଟ ଛୋଟ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସହିତ ମାଂସ ମୁଢ଼ିର ଟେଷ୍ଟ। ୱା ୱା, ଆପଣମାନେ ବି ଥରେ ଟ୍ରାଏଲ୍ କରନ୍ତୁ, ତାପରେ ଜାଣିବେ ବାରିପଦା ମୁଢ଼ି ମାଂସର ଟେଷ୍ଟ। ଏଇଟା ଆମେ ଘରେ ଖାଉଛୁ, ଆପଣ ବାରିପଦାର କୋଉଠି ଯାଇକି ଖାଇଲେ ଆହୁରି ଟିକେ ଭଲ ଗ୍ରେଭି ଦେଇକି ବନେଇକି ଦିଅନ୍ତି। ଯେହେତୁ ଘରେ ଆମେ ଖାଉଛୁ ସେଥିପାଇଁ ଟିକେ ଶୁଖା ଶୁଖା ଖାଉଛୁ, କିନ୍ତୁ ଟେଷ୍ଟ ସେମ୍ ଯୋଉଠି ଖାଇଲେ ବି। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଲୋକମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ଆମକୁ ଜଣାନ୍ତୁ, ଆମେ ଡାକିବା ଆପଣଙ୍କୁ ଆମ ଘରକୁ। ହଁ, ଆଉ କେଉଁମାନେ ମୁଢ଼ି ମାଂସ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଇନଭାଇଟ୍ କରିବୁ। ତେବେ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହୁଛୁ।